ଆଜ୍ଞା ଦେଖନ୍ତୁ କେମିତି ପାଣିରେ ସବୁ ଏସବୁ ଜାଗା ସବୁ ରାସ୍ତାଘାଟ ସବୁ ବୁଡ଼ି ଯାଇଛି, କେମିତି ତାର ତାଣ୍ଡବ ରଚିଛି, ତାର କରାଳ ରୂପ ଦେଖେଇଛି ଆମ ଗାଁରେ ବାତ୍ୟା। କ'ଣ କହିବି, ବାତ୍ୟା ଦାନା ଏଥର କ'ଣ କରିଛି ଆମ ଡିଷ୍ଟ୍ରିକ୍ଟର ଅବସ୍ଥା, ମୋ ଗାଁର ଅବସ୍ଥା ତ ଦେଖନ୍ତୁ ନା କ'ଣ କରିଛି। ପାଣିରେ ଏସବୁ ଏରିଆ ବୁଡ଼ି ଯାଇଛି ଆଉ କେତେ ଗଛ ତ ଉପୁଡ଼ିଛି ତାର ଠିକଣା ନାହିଁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖାଉଛି। ଦେଖନ୍ତୁ କେଡ଼େ ବଡ଼ ଗଛ ଏଠି ଉପୁଡ଼ି ଯାଇଛି। ଦେଖନ୍ତୁ, ରାସ୍ତାରେ ଯିବା ଆସିବା କରିବାକୁ ମଧ୍ୟ ପ୍ରୋବ୍ଲେମ୍ ଦେଖାଉଛି। ଦେଖନ୍ତୁ, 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 ଆମ ବାଡ଼ିର କେତେ ବଡ଼ ଶାଗୁଆନ ଗଛ ଆଜି ଗଡ଼ି ପଡ଼ିଛି ଆଉ ଆମ କଦଳୀ ଗଛ ସବୁ ଭାଙ୍ଗି ଯାଇଛି। ଆଉ ଏଠି ଗୋଟେ ବିରାଟ ବଡ଼ କଦଳୀ ଗଛ ଆମର ଅଛି, କିନ୍ତୁ ମୁଁ ସେ ବାଡ଼ିକୁ ଯାଇପାରୁନି, କଦଳୀ ବଣ ବାଡ଼ିକୁ। ଏଇଟା ହେଉଛି ଆମ ବାଡ଼ି ପଟ। ଦେଖନ୍ତୁ, ବାତ୍ୟା ତାର ଏଠି ତାଣ୍ଡବ ବି ରଚି ଦେଇଛି। ପୁରା ଓଡ଼ିଶାରେ ତ ବାତ୍ୟା ଏଥର ତାଣ୍ଡବ ରଚିଛି ଆଉ ବେଶୀ କରି ଆମ ଭଦ୍ରକ ଡିଷ୍ଟ୍ରିକ୍ଟରେ ଟିକେ ଅଧିକ ପ୍ରଭାବ ପଡ଼ିଛି। ଆଉ କ'ଣ କରିବା, ବିପର୍ଯ୍ୟୟ ଆଗରେ ତ ଆମେ ସମସ୍ତେ ମୁଣ୍ଡ ନଇବା ନା। ଦେଖନ୍ତୁ, ଆପଣମାନଙ୍କ ପାଇଁ ମୁଁ ଏ ଭିଡ଼ିଓ ବ୍ଲଗ୍ କରୁଛି, କେବଳ ଆପଣମାନଙ୍କ ପାଇଁ। ଆପଣମାନେ କେମିତି, ଆପଣମାନଙ୍କ ଅଞ୍ଚଳରେ କ'ଣ ସବୁ ଏମିତି କ୍ଷୟକ୍ଷତି ହେଇଛି କି ନାହିଁ, ମୋତେ ଟିକେ କମେଣ୍ଟ ଜଣାଇବେ। ସେଥିପାଇଁ ମୁଁ ଏସବୁ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖାଉଛି। ଏଇଟା ଆମ ଶାଗୁଆନ ଗଛ ଆଉ ସବୁ ଫୁଲ ଗଛ ସବୁ ନଷ୍ଟ ହେଇଯାଇଛି। ତ ଆପଣମାନେ ବି ଟିକେ ସାବଧାନ ରହୁଥିବେ, ପାଣିକୁ ପାଣି ମାଡ଼ି ଆସୁଛି ଚାରିଆଡ଼େ।